କୋଣାର୍କ କିଭଳି ପୂର୍ବ ସ୍ଥିତିକୁ ଫେରିବ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ ବ୍ଲୁପ୍ରିଣ୍ଟ। କାରୁକାର୍ଯ୍ୟ ଭରା ପଥର ଜାଗାରେ ସାଧାରଣ ପଥର ଲଗାଇ ଏସ୍ଆଇ ଅବହେଳା ନୁହେଁ ବରଂ ଅପରାଧ କରିଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପୂର୍ବତନ ସଂସ୍କୃତି ମନ୍ତ୍ରୀ କହିଛନ୍ତି ଏସ୍ଆଇ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ଯତ୍ନ ଯେମିତି ନେବା କଥା ସେମିତି ନେଉନି। କୋଣାର୍କର କଳା ଭାସ୍କର୍ଯ୍ୟ ଉଭାର ହେବା ଅଭିଯୋଗ ପରେ ସବୁ ସ୍ତରରେ ଉଦ୍ବେଗ। କୋଣାର୍କର ସ୍ଥିତି ଦେଖି ଫେରିବା ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିଧାସଳଖ ଏଏସ୍ଆଇକୁ ଦାୟୀ କରିଛନ୍ତି। କହିଛନ୍ତି କୋଣାର୍କର ତଳୁ ଉପର ଯାଏ ଫାଟ ସୃଷ୍ଟି ହୋଇଛି, କାରୁକାର୍ଯ୍ୟପୂର୍ଣ୍ଣ ପଥର ଜାଗାରେ ଲାଗିଛି ସାଦା ପଥର। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥାର ଏହା ଅବହେଳା ନୁହେଁ, ଅପରାଧ। ସଂସ୍କୃତି ମନ୍ତ୍ରୀ ସରଜମିନ ଅନୁଧ୍ୟାନ କରିବା ସହ କୋଣାର୍କ କିଭଳି ପୂର୍ବ ସ୍ଥିତିକୁ ଫେରିବ ସେଥିପାଇଁ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ବୋଲି ଦାବି କରିଛନ୍ତି ବିଜୟ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଏସ୍ଆଇ ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ କରିଛନ୍ତି ଉତ୍ତରଦାୟୀ। ବିଧାନସଭା ଶୀତ ଅଧିବେଶନରେ ଏ ପ୍ରସଙ୍ଗ ଗୃହରେ ଉଠାଯିବ ବୋଲି କହିଛନ୍ତି ନରସିଂହ। ଏଏସ୍ଆଇ କର୍ତ୍ତୃପକ୍ଷ ଜାଣିଶୁଣିକରି ଚରମ ଅବହେଳା ନୁହେଁ, ଚରମ ଅପରାଧ କରିଛନ୍ତି। ଏଭଳି ଅପରାଧ ସରକାରୀ ସଂସ୍ଥା କରେ ନାହିଁ। ରାଜ୍ୟ ସଂସ୍କୃତି ବିଭାଗ ଏଠି ଭୁବନେଶ୍ୱର ସଚିବାଳୟରେ ବସି ରିଭ୍ୟୁ ନ କରିକିରି ମନ୍ଦିର ଦେଖିକିରି ସେଇଠି ରିଭ୍ୟୁ କରନ୍ତୁ। ରାଜ୍ୟ ସରକାର ପ୍ରଥମେ ଚିନ୍ତା କରନ୍ତୁ କ'ଣ ହେବା କଥା, କ'ଣ ହେଇଛି, କାହିଁକି ହେଇଛି, ଆଗେ ତଦନ୍ତ କରନ୍ତୁ, ଆଗେ କୁହନ୍ତୁ। ସବୁବେଳେ ତ ରାଜ୍ୟ ସରକାରଙ୍କର ଦୋଷ ଦେବା ହେଉଛି ଏକ ଦାୟିତ୍ୱ, ଦୋଷ ଦେଇକି ନୁହଁ ଖସି ଯିବା କଥା। ତାକୁ ଯଦି ସୁରକ୍ଷିତ ରଖିବାର ଦାୟିତ୍ୱ ଏଏସ୍ଆଇ ନେଲା, କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ତାହେଲେ ସେ ଦାୟିତ୍ୱରେ ସେ ଚରମ ବିଫଳତା ପ୍ରଦର୍ଶନ କରିଛନ୍ତି। ଇଏ ମଧ୍ୟ ଗୋଟେ ଗୁରୁତର ପ୍ରସଙ୍ଗ ଯାହାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ବିରୋଧୀ ଘେରିବା ପରେ ବିଜେଡି ରଖିଛି ପ୍ରତିକ୍ରିୟା। ପୂର୍ବତନ ସଂସ୍କୃତି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି କୋଣାର୍କର ରକ୍ଷଣାବେକ୍ଷଣ ଯେମିତି କରିବା କଥା ଏଏସ୍ଆଇ ତାହା କରୁନାହିଁ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମାଙ୍କ କହିବା କଥା କୋଣାର୍କ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଏସ୍ଆଇ ପରବର୍ତ୍ତୀ ପଦକ୍ଷେପ କ'ଣ ତାକୁ ଅପେକ୍ଷା କରାଯାଇଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କଠାରୁ ଅନ୍ୟ ମନୁମେଣ୍ଟ ଗୁଡ଼ାକ ରକ୍ଷଣାବେକ୍ଷଣ ପାଇଁ ଠିକଣା ସମୟରେ ଠିକଣା ପଦକ୍ଷେପ ତାକୁ ନିଆଯାଉ ନାହିଁ। ଯେଉଁ ଯୁକ୍ତି ଯେ ଆମେ ତାକୁ ରିପ୍ଲେସ୍ କରି ଯେଉଁ ପଥର ବଦଳୁ, ସେଇଟା ଆମର ଯେଉଁ ସ୍ଥାପତ୍ୟର ଯେଉଁ ସୂକ୍ଷ୍ମତା ଥିଲା ତାହା ବିଲୁପ୍ତ ହୋଇଯାଉ। କିଭଳି ଭାବରେ ଏହି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ହେବ ଏବଂ କେଉଁ ପରିସ୍ଥିତିରେ ଏହାକୁ ପରିବର୍ତ୍ତନ କରାଯାଇଛି ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କର ଉଦ୍ବେଗ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ପଦକ୍ଷେପ ନେବେ। 1983 ମସିହାରୁ ଏଏସ୍ଆଇ ବିଶ୍ୱପ୍ରସିଦ୍ଧ ଏକ ସ୍ଥାପତ୍ୟର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛି। ଅଭିଯୋଗ ହେଉଛି ସପ୍ତାଶ୍ଚର୍ଯ୍ୟ କୋଣାର୍କର କିଭଳି ଦେଖାରେଖା କରୁଛି ଏଏସ୍ଆଇ, ଆଜି ପର୍ଯ୍ୟନ୍ତ ତାର ସମୀକ୍ଷା କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।